ଦେଖନ୍ତୁ, ଆଜି ଆମ ଜଗା କେତେ ସୁନ୍ଦର ଦେଖାଯାଉଛି ଆଉ ଏ ମୁରୁଜଟା ମୁଁ ପକେଇଛି ଜଗା ପାଇଁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ଫ୍ରେଶ୍ ଏନେଦର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି, ଆପଣମାନଙ୍କୁ ଟିକେ ହିଣ୍ଟ ଦେଇକି ଜଣେଇ ଦେଉଛି। ଆଜିର ଭିଡ଼ିଓରେ ମୁଁ ମୋ ମମି କାର୍ତ୍ତିକ ବ୍ରତ କେମିତି ରୋଷେଇ କରୁଛନ୍ତି, ସେଇଟା ଦେଖେଇବି। ମୋ ମମି ପୁରା ମାସ ଯାକ କାର୍ତ୍ତିକ ବ୍ରତ ପାଳୁଛନ୍ତି ନା, ସେଥିପାଇଁ ମୋ ମମି କ'ଣ କ'ଣ ରୋଷେଇ କରୁଛନ୍ତି ଆଉ କେମିତି ପାଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ପାଣି ବସେଇଦେବା। ପାଣି ଗରମ ହେଲା ପରେ ଚାଉଳ ପକେଇବା ଭାତ ପାଇଁ। ତାପରେ ଏପଟେ ମୁଗ ଯାଇ ଆପଣମାନେ ଯେତିକି ଆପଣମାନଙ୍କ ମାପରେ ନେଇକି ଟିକେ ଭାଜି ନେବେ। ଦେଖନ୍ତୁ, ଆମର କଞ୍ଚା ମୁଗ ଯାଇ ଭାଜି ହେଇଗଲା। ଏବେ ପାଣି ବସା ହେଇଛି, ସେ ଟିକେ ଗରମ ହେଲେ ମୁଁ ଭଜା ମୁଗ ଯାଇ ପଡ଼ିବ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ପାଣି ଜୋରସୋରରେ ଫୁଟିଗଲାଣି। ଏବେ ଆମେ ଭଜା ମୁଗ ଜାଇକୁ ପକେଇଦେବା। ଜାଇ ପକେଇ ସାରିଲା ପରେ ଆମେ ଟିକେ ଏଇଠି ପରିବା ପକେଇଦେବା, ଗୋବର୍ଦ୍ଧନ ଝଟା ଆଉ କୁଜି ସାରୁ। ମୁଁ ଏଠି ଆପଣମାନଙ୍କୁ ସ୍ୱାଦ ଅନୁସାରେ ଲୁଣ ପକେଇବାର ଦେଖେଇନି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏପଟେ ପାଣି ଫୁଟି ଆସିଲାଣି, ଆମେ ଏବେ ଚାଉଳକୁ ପକେଇଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋର ସବୁ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅ। ଆପଣମାନେ ଦେଖିପାରୁଥିବେ, ଏବେ ଡାଲି ଅଧା ହେଇସାରିଲାଣି। ୟାକୁ ଆଉ ଏବେ କିଛି ବି କରିବାର ନାହିଁ। ୟାକୁ ଓହ୍ଲେଇ ଦେବାର ଅଛି ଆଉ ଫୁଟଣ ବସେଇବାର ଅଛି। ଫୁଟଣରେ ଗୁଆ ଘିଅ ଆଉ ଅଦା ଛେଚିକି ପକେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ କଢ଼େଇ ନେବେ, ସେଥିରେ ଟିକେ ଗୁଆ ଘିଅ ଦେଇଦେବେ। ସେଇଟା ଟିକେ ଗରମ ହେଲା ଯାଏଁ ରହିଯିବେ। ଦେଖିପାରୁଥିବେ, ଗରମ ହେଇସାରିଲାଣି। ଏବେ ସିମ୍ପଲ୍ ସା ଶାଗକୁ ପକେଇଦେବେ। କିଛି ବି ସେଥିରେ ପକେଇବାକୁ ନାହିଁ। ଆମେ କାର୍ତ୍ତିକ ମାସ ହବିଷ ଅନ୍ନ ପାଇଁ ରାନ୍ଧୁଛେ ନା, ବିନା ପିଆଜ ରସୁଣ ଆଉ ବିନା ତେଲ, ସେଥିପାଇଁ। ଏବେ ଆମେ ୟାକୁ ଖାଲି ଲୁଣ ଆଉ ପାଣି ଦେଇକି ଘୋଡ଼େଇ ଦେବା। ଟାଣ୍ଟାଣା, ଏବେ ଆମେ ଶାଗ ପ୍ରସ୍ତୁତ ହେଇଗଲା। କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ଜଣେଇବେ। ତାପରେ ପୁଣି ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ ଟିକେ ଗୁଆ ଘିଅ ଦେବା ଆଉ ମୋ ପ୍ରିୟର କଞ୍ଚା କଦଳୀ ପକେଇବା। ମୋତେ କଞ୍ଚା କଦଳୀ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନା ନାହିଁ, କମେଣ୍ଟ ବକ୍ସରେ ଜଣେଇବେ। କଞ୍ଚା କଦଳୀ ପକେଇ ସାରିଲା ପରେ ଆମେ ସେଇଟାକୁ ଟିକେ ଭଲ ଭାବରେ ସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତା ଉପରେ ଟିକେ ଆମେ ପାଣି ଛିଞ୍ଚି ଦେବା। ପାଣି ଛିଞ୍ଚିଲା ପରେ ଆମେ ଟିକେ ତାକୁ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଲମରିଚ ଗୁଣ୍ଡ ଦେବା। ଗୋଲମରିଚ ଗୁଣ୍ଡ ପକେଇ ସାରିବା ପରେ ତାକୁ ଭଲ ଭାବରେ ସେ ଆମେ ଘୋଡ଼େଇ ଦେବା। ଟାଣ୍ଟାଣା, ଏବେ ଆମର ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ ଭଜା। ୱାଓ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଟେଷ୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଆମର କାର୍ତ୍ତିକ ମାସ ଅନ୍ନ ଥାଳି ରେଡ଼ି ହେଇଗଲା। ଭାତ, ଡାଲି, ଶାଗ, କଞ୍ଚା କଦଳୀ ଭଜା, ଦହି, ଲୁଣ, କଞ୍ଚାମରିଚ। ଆଉ ଏମିତି ତୁଳସୀ ଗଛ ପାଖରେ ଦୀପ ଲଗେଇକି ଖାଇବାଟା ଗୋଟିଏ ନିୟମ। ଦେଖନ୍ତୁ, ଆଜି ଆମ ଜଗା କେତେ ସୁନ୍ଦର ଦେଖାଯାଉଛି ଆଉ ଏ ମୁରୁଜଟା ମୁଁ ପକେଇଛି ଜଗା ପାଇଁ। ତ ଆଜିର ଭିଡ଼ିଓ ଏତିକି ହିଁ ରହିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣେଇବେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, see you soon.